ସ୍ୱାଧୀନତା ପରଠାରୁ ନବରଙ୍ଗପୁର ଜିଲ୍ଲା ରେଳ ସଂଯୋଗ ପାଇଁ ଜିଲ୍ଲାବାସୀଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। 7 ବର୍ଷ ପୂର୍ବରୁ କେନ୍ଦ୍ର ସରକାରଙ୍କ 720 କୋଟି ଟଙ୍କା ମଞ୍ଜୁର ହୋଇଥିବା ସତ୍ତ୍ୱେ ରାଜ୍ୟ ସରକାର ଉଦାସୀନତା ଯୋଗୁଁ ତାହା ଶୀତଳ ଭଣ୍ଡାରରେ ପଡ଼ି ରହିଛି। 7 ବର୍ଷ ବିତିଯିବା ପରେ ମଧ୍ୟ ଆବଶ୍ୟକୀୟ ଜମି ଅଧିଗ୍ରହଣ କରାଗଲା ନାହିଁ, ଫଳରେ ରେଳ ପ୍ରକଳ୍ପ ବିଳମ୍ବିତ ବୋଲି ଆଜି ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ ଅଭିଯୋଗ କରିଛନ୍ତି। ଏଠାକାର ସ୍ଥାନୀୟ ବିଧାୟକ ଓ ସାଂସଦଙ୍କ ନିରବତା ଯୋଗୁଁ ରାଜ୍ୟ ସରକାର ଜମି ଅଧିଗ୍ରହଣ କରୁନାହିଁ, ଟିକେଟ୍ ଭୟରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିବାକୁ ଭୟ କରୁଥିବା କହିଛନ୍ତି ଶ୍ରୀ ମାଝୀ। ଅବିଳମ୍ବେ ରେଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଜମି ଅଧିଗ୍ରହଣ ନ କରି ନିଜ ଅକ୍ଷମତା ପ୍ରକାଶ କଲେ କେନ୍ଦ୍ର ସମ୍ପୂର୍ଣ୍ଣ ଅର୍ଥ ପ୍ରଦାନ କରି ପ୍ରସ୍ତାବିତ ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପ ପାଇଁ ସମସ୍ତ ଦାୟିତ୍ୱ ତୁଲାଇବା ପାଇଁ ପ୍ରସ୍ତୁତ ଅଛି ବୋଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଜେପି ଜଣାଇଛି। ନବରଙ୍ଗପୁରରେ ଜଳସେଚନ ପାଇଁ ମଧ୍ୟ ଗୋଟେ ଫଳକ ଲଗେଇଥିଲେ ଏବଂ ସେ ଫଳକ ବର୍ତ୍ତମାନ ଅଛି। ଯଦି ସିଏ 5,929 କୋଟି ଟଙ୍କା ଖର୍ଚ୍ଚ କରିକି ମେଟ୍ରୋ ରେଳ ଷ୍ଟେସନ କରିବା ପାଇଁ ସେ ଘୋଷଣା କଲେ, ଭୁବନେଶ୍ୱରରେ ଓଡ଼ିଶାର ଗୋଟେ ଜିଲ୍ଲା ନବରଙ୍ଗପୁର ସବୁ କ୍ଷେତ୍ରରେ ପଛୁଆ, ଓଡ଼ିଶାରୁ କ'ଣ ବାହାରେ ଅଛି କି ନବରଙ୍ଗପୁର, ଯେ 2016 ମସିହାରେ କେନ୍ଦ୍ର ସରକାର ସହିତ ଏମ୍ଓୟୁ ହେଲା ପରେ ମଧ୍ୟ ଗତ 7 ବର୍ଷ ହେଲା, ଆଜିକୁ ଠିକ 7 ବର୍ଷ ହେଲା ବିତିଗଲାଣି, ଗୋଟେ ଇଞ୍ଚ ମଧ୍ୟ ଜମି ଅଧିଗ୍ରହଣ କରିନାହାନ୍ତି। ସେଥିପାଇଁ ନବରଙ୍ଗପୁର ଗୋଟେ ତାଙ୍କର ଗୋଟେ ଓଡ଼ିଶା ବାହାର ଜିଲ୍ଲା ଭଳିଆ ଲାଗୁଛି, ତାଙ୍କର ଆନ୍ତରିକତା ନାହିଁ। ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି, ତାଙ୍କର ଯଦି କରିବା ପାଇଁ ଇଚ୍ଛା ନାହିଁ, ଯଦି ତାଙ୍କୁ ଅର୍ଥ ଯଦି ନାହିଁ ବାଧକ ସାଜୁଛି, ତାହେଲେ ଆମେ ନିବେଦନ କରୁଛୁ ଏଠିର ଲୋକାଲ ଏମ୍ଏଲ୍ଏ ଏମ୍ପିଙ୍କୁ, ସେମାନେ ରାଜ୍ୟ ସରକାରଙ୍କୁ କୁହନ୍ତୁ ଏବଂ ଲେଖିକରି ଦିଅନ୍ତୁ ଯେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରେଳ ପ୍ରକଳ୍ପ ତିଆରି କରିବା ପାଇଁ, ତାହେଲେ କେନ୍ଦ୍ର ସରକାର ପ୍ରସ୍ତୁତ ହୋଇକି ଅଛନ୍ତି ଭାରତମାଳା ପ୍ରକଳ୍ପ ଭଳି ନବରଙ୍ଗପୁର ଜୟପୁର ପ୍ରକଳ୍ପ ତିଆରି କରିବା ପାଇଁ।